କରୁଛି। समस्त हर संपत्ति धूर्त हर खेल आरंभ करिबा। निश्चय फुटिब मुख्य आरंभ करुछि। अरे भरंजा बेले ए द्वितीय थरक पाई समस्ते बसी जाओ, समस्ते बसी जाओ, मुख्य आरंभ करिबी। अरे तुम्हें तो है पूरी काहे की ठिया हेलो तुम्हें मिली बसी जाओ, मुख्य आरंभ करिबी। अरे दुशासन मो कथा मानी बसी जाओ बाबा, चंचल बसी जाओ। अरे दुशासन तू सिना कथा पदेके राखी जाऊछु हेले मो भीमसेन सेमिति करो। अरे कोहिला मात्र के बसी पड़ो आ भरंजा भीमसेन मो बाबा डाबरा मो कथा मानी बसी जाओ बाबा। अरे तुम्हें जो है सौदा में कहीं के
ଝଗଡ଼ା କରୁଛ ଦୁହେଁ ମିଳିମିଶି ବସିଯାଅ ମୁଁ ଖେଳ ଆରମ୍ଭ କରିବି ଆରେ ଦୁଶାସନ ମୁଁ ବାପରା ପରା ତୁ ଆଗ ବସିଯାଅ ଦୁଶାସନ ବସିଯାଅ युधिष्ठिर এবং দ্বিতীয় খেলে তোমরা জানা রহিলা 11 ଆଉ 15 এই দ্বিতীয় খেলা ପାଇଁ ସମସ୍ତେ ଅପେକ୍ଷା କର ମୁଁ କାଠି ପକାଉଛି ବସିଯାଅ ଭଣଜା ବସିଯାଅ
ରଖିବାକୁ ଯଦି କିଛି ଥାଏ ଚଞ୍ଚଳ ପ୍ରକାଶ କର ଖେଳ ଆରମ୍ଭ କରିବା। ଭଗବାନଙ୍କୁ ସାକ୍ଷୀ ରଖି ମୁଁ ଏ ଖେଳରେ ପୀଡ଼ା ରଖୁଛି ମୋର ପ୍ରାଣ ପ୍ରିୟ ରଖୁଛି। ଯଦି ଏ ଖେଳରେ ଆମର ପରାଜୟ ହୁଏ ଆମେ ଆଉ କିଛି ଅଧିକାର କରିପାରିବୁ ନାହିଁ। ଭାଇ ଜାଣି ଜାଣି ସମସ୍ତ ହରାଇ ଶେଷରେ ଦ୍ରୌପଦୀକୁ ମଧ୍ୟ ପୀଡ଼ା ରଖିଲ। ଖେଳ ପ୍ରତି ଯଦି ଏତେ ଭୟ ଥିଲା ତାହେଲେ କେହିକି ଆସୁଥିଲ? এই ভাগ্য নেই রামচন্দ্র যাইଛନ୍ତି বনକୁ ଆଉ ନରା ଯାଇକର ସର୍ବନାଶ ହୋଇଥିଲା। ଆଉ ସେ କଥା ଭାବି କିଛି ଲାଭ ନାହିଁ। ହଁ ଏଥର ମୁଁ ଖେଳ ଆରମ୍ଭ କରୁଛି। ଆରେ ଭଣ୍ଡାମାନେ ଏ ଶେଷ ଥରକ ପାଇଁ ସମସ୍ତେ ବସିଯାଅ ମୁଁ ଖେଳ ଆରମ୍ଭ କରିବି। ଆରେ ବାବା ଭୀମସେନ ସଦାବେଳେ ମୋତେ ଏମିତି କାହିଁକି ମାରୁଛୁ? ମୋର କଣ ଅପରାଧ? ମୋ କଥା ମାନେ ତୁ ଆଗ ବସିଯାଉ ଭୀମସେନ, ମୋ ବାପାଟା ପରା ବସିଯାଉ। ତୁମର ଦାନ ନିଶ୍ଚୟ ଫୁଟିବ। ଆରେ ବାବା ତୋର ସେ ପେଣ୍ଡା ଯୁଗ ଦେଖିଲେ ମତେ ଭାରି ଭୟ ଲାଗୁଛି। ଚଞ୍ଚଳ ବସିଯାଅ ମୁଁ ଖେଳ ଆରମ୍ଭ କରିବି। ମୋ କଥା ମାନେ ବସିଯାଅ ବାବା। ଆରେ ଦୁଃଶାସନ ଆରେ ବାବା ମୋ କଥା ମାନେ ବସିଯାଅ, ଚଞ୍ଚଳ ବସିଯାଅ। ଜ୍ଞାନ ରହିଲା ସତର ଭଣଜା ଯୁଧିଷ୍ଠିର ଏବଂ ତୁମର ଜ୍ଞାନ ରହିଲା এই শেষ ଥରକ ପାଇଁ 8 ଆଉ 12 এই শেষ ଥରକ ପାଇଁ ମୁଁ କାଠି ପକାଉଛି ସମସ୍ତେ
ମୋତେ ଅପରିଚୟ କର। ମୋତେ ଶକ୍ତି ଦିଅ ବାବା, ମୋତେ ଶକ୍ତି ଦିଅ। ମୁଁ ଯେପରି ଚାଉଳ ବୈଶାଖ ଧରି ହାତ କରି ଆଉ ଭାବିଲେ କଣ ପଡିବ?